ଧର୍ମଶାଳା କଳାପଥର କଣିରୁ ବେଆଇନ ଚାଲାଣ ଜାରି। ଧାରା 163 ମାନୁନାହାନ୍ତି କଳାପଥର ମାଫିଆ। କଳାପଥର ମାଫିଆଙ୍କ ଉପରେ ଲାଗିବ ଲଗାମ। ବିଜେପି ସରକାରଙ୍କ ନିଷ୍ପତ୍ତି। ଖଣି ଅଞ୍ଚଳରେ ନିଯୁକ୍ତି ହେବେ ମାଇନିଂ ମ୍ୟାନେଜର। ବେଆଇନ ଖନନ ରହୁଥିବା ପ୍ରଦୂଷଣ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏ ଦୃଶ୍ୟ ହେଉଛି ଯାଜପୁର ଧର୍ମଶାଳା ଅଞ୍ଚଳରେ ଥିବା କଳାପଥର ଖଣିର। ବେଆଇନ କଳାପଥର ଚୋରା ଚାଲାଣ ଜାରି ରହିଛି। ଧାରା 163 ମାନୁନାହାନ୍ତି କଳାପଥର ମାଫିଆ। ବାରମ୍ବାର ସରକାରୀ ଚିଠି ପରେ ମଧ୍ୟ ଖଣି ଅଞ୍ଚଳରୁ ବ୍ୟାପକ କଳାପଥର ଲୁଟ୍ ହେଉଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଖଣି ଅଞ୍ଚଳରେ ନିଯୁକ୍ତି ହେବେ ମାଇନିଂ ମ୍ୟାନେଜର। ଏଥିସହିତ ବେଆଇନ ଖନନ ଓ କ୍ରସର ଦ୍ୱାରା ହେଉଥିବା ପ୍ରଦୂଷଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପସଚିବ ପ୍ରସାଦ ନାୟକ। ଇଏ ହେଉଛି ସେହି ଚିଠି। ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରିପୋର୍ଟ ପ୍ରଦାନ ପାଇଁ ଖଣି ନିର୍ଦ୍ଦେଶକ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି ଉପସଚିବ। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଅଭିଯୋଗକୁ ଭିତ୍ତି କରି ଏହି ଚିଠି କରାଯାଇଥିବା ଏଥିରେ ଉଲ୍ଲେଖ ରହିଛି। ପୂର୍ବରୁ ବେଆଇନ ଖଣି ଖନନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଯାଜପୁର ଜିଲ୍ଲାର ଯିଏ ରହିଲେ ଖଣି ଉପନିର୍ଦ୍ଦେଶକ, ଯିଏ ଡେପୁଟି ଡାଇରେକ୍ଟର ଅଫ୍ ମାଇନର ମିନେରାଲ, ସିଏ ବର୍ତ୍ତମାନ ଏ ଲୁଟ୍କୁ ପୁରା କେମିତି ତ୍ୱରାନ୍ୱିତ ହୋଇପାରିବ, ରାଜ୍ୟ ସରକାରଙ୍କର କେମିତି ବଦନାମ ହୋଇପାରିବେ, ରାଜସ୍ୱ କେମିତି ଲୁଟ୍ ହୋଇପାରିବ, ଇଏ କ'ଣ ସେ ଅଧିକାରୀ ଜଣକ ଲାଗିଛନ୍ତି। କାରଣ ସିଏ ହେଉଛନ୍ତି ପାଣ୍ଡିଆନଗା ମାର୍କା ଅଫିସର। ପାଣ୍ଡିଆନଗା ପୂର୍ବରୁ ରହି ଏ ଜିଲ୍ଲାରେ ବର୍ଷ ଦେଢ଼ ବର୍ଷ ହେଲା କାମ କରୁଛନ୍ତି, ପାଣ୍ଡିଆନଙ୍କ ପାଖରେ କାମ କରିଥିଲେ, ତେଣୁ ପାଣ୍ଡିଆନଙ୍କ ଛାପ ଏବଂ ପାଣ୍ଡିଆନ ସିଣ୍ଡ୍ରୋମରେ ସେ କାମ କରୁଛନ୍ତି, ଯାହା ମୋର ବ୍ୟକ୍ତିଗତ ମୋ ଅନୁଭବ ହେଉଛି। ମୁଁ ତ ମୁଖ୍ୟମନ୍ତ୍ରୀକୁ ବି ପରଦିନ ଚିଠି ଲେଖିଛି ମୁଖ୍ୟମନ୍ତ୍ରୀ କି ଇମିଡ଼ିଏଟ୍ ବେସିସ୍ରେ ଖଣି କାର୍ଯ୍ୟରେ ଆକ୍ସନ୍ ନିଆଯାଉ, ଓପିଡିଆର୍ ମାନଙ୍କର ଯାହା ଯାହା ନ ଦେଇଛନ୍ତି କେସ୍ ଅଛି ଆରେଷ୍ଟ କରାଯାଉ, ଏବଂ ବାକି ଯେଉଁଗୁଡ଼ା ଅଛି କେମିତି ରେଗୁଲାରାଇଜ୍ ହୋଇପାରିବ କ'ଣ ହୋଇପାରିବ ସବୁ ଚିଠି ଲେଖି ମୁଁ ଜଣାଇଛି। ମିଳିଥିବା ସୂଚନା ଅନୁସାରେ ଧର୍ମଶାଳା ତହସିଲ ଅଧୀନରେ ଥିବା ଏକାଧିକ ଖଣିରୁ ବେଆଇନ ଖନନ ହେଉଥିବା ଅଭିଯୋଗ ରହିଛି। ଏହାକୁ ପ୍ରୋତ୍ସାହିତ କରୁଛନ୍ତି ନିକଟରେ ଥିବା କ୍ରସର। ଲିଜ୍ କାଗଜ ଖଣ୍ଡିକ ତାଙ୍କୁ ବଳ ଯୋଗାଉଥିବା ବେଳେ ବାକି ସବୁ ନିୟମକୁ ଏମାନେ ଫୁ କରିଦେଇଛନ୍ତି। ସବୁ ଗଳା ବାଟ ଦେଇ ଲୁଟ୍ ଚାଲିଛି। ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ବଦଳରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ହେଉଛି। ମେ ମାସ 18 ତାରିଖରେ ନାରାୟଣ ରାଉତଙ୍କ ଟଙ୍କାରୀ ଖଣିରେ ଅତଡ଼ା ଖସି 3 ଜଣ ଶ୍ରମିକଙ୍କ ଜୀବନ ଯାଇଥିଲା। ସେଠାରେ 2000 ଟନ୍ରୁ ଅଧିକ କଳାପଥର ପ୍ରଶାସନ ଜବତ କରିଥିଲା। 163 ଧାରା ପ୍ରୟୋଗ ସତ୍ତ୍ୱେ ସେଠାରେ ଥିବା କଳାପଥର କୁଆଡ଼େ ଗଲା? ଲିଜ୍ ଏରିଆ ଭିତରେ ଜବତ ଥିବା ଏତେ ପରିମାଣର କଳାପଥର କିଏ କିଭଳି ଭାବରେ ବୋହିନେଲେ ତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଏଠି ଯେତିକି ପରିମାଣରେ ଲିଜ୍ ଦିଆହେଉଛି ଲିଜ୍ଧାରୀଙ୍କୁ, ତାଠୁ ଆବଶ୍ୟକ ମୁତାବକ ଏଠୁ 100 ଗୁଣା ହରିଲୁଟ୍ ହେଉଛି, ଯେଉଁଥିପାଇଁ ସରକାରଙ୍କର କୋଟି କୋଟି ଟଙ୍କାର ସରକାର ରାଜସ୍ୱ ହରଉଛନ୍ତି। ଯଦି ଦେଖିବା ନିକଟ ଅତୀତରେ ସରକାର ମଧ୍ୟ ଚିଠି କରିଛନ୍ତି, ପ୍ରତ୍ୟେକ ଯେଉଁ ଲିଜ୍ କ୍ୱାରି ଅଛି ସେଥିରେ ମାଇନିଂ ଅଫିସର ଜଣେ ନିୟୋଜିତ ହେବେ, କିନ୍ତୁ ଏଠାରେ ତାହା ପରିଲକ୍ଷିତ ହେଉନାହିଁ। ବିନା ମାଇନିଂ ଅଫିସର ନିୟୋଜିତରେ ଏଠି ଦୈନିକ ବେଆଇନ ଭାବରେ ବ୍ଲାଷ୍ଟିଂ କରାଯାଉଛି। ଯେତିକି ପରିମାଣରେ ଆବଶ୍ୟକ ବ୍ଲାଷ୍ଟିଂ କରିବା କଥା ଲିଜ୍ କ୍ୱାରି ଭିତରୁ, ତାଠୁ ଢେର 2 ଗୁଣାରେ ଏଠି ଚୋରି ହେଉଛି। କେବଳ କିଛି ନିର୍ଦ୍ଦିଷ୍ଟ କ୍ରସର ଖଣି ଚୋରିର ମୁଖ୍ୟ କାର୍ପଟଦାର ସାଜିଥିଲେ ମଧ୍ୟ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଅଭାବରୁ ଖଣି ଚୋରିରେ ରୋକ ଲାଗିପାରୁନାହିଁ। ଏ ସମ୍ବନ୍ଧରେ ଜିଲ୍ଲା ଖଣି ଉପନିର୍ଦ୍ଦେଶକ କହିଛନ୍ତି ଟଙ୍କାରୀରେ ଦୁର୍ଘଟଣା ହୋଇଥିବା ଖଣିରେ 163 ଧାରା ଜାରି ହୋଇଛି। କିଏ ଚୋରି କରି ନେଉଛି ଏବେ ଦେଖିବାର କଥା। ବିଧାୟକଙ୍କ ଅଭିଯୋଗ ପରେ ତତ୍ପର ହୋଇଥିବା ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଧର୍ମଶାଳାରୁ ପରମେଶ୍ୱରଙ୍କ ସହିତ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।